ବିଜେପି ରେ ମିଶିବେ ତିନି ବିଧାୟକ। ଚଳିତ ନିର୍ବାଚନ ରେ ଜିତିଥିବା ତିନି ବିଧାୟକ ଏବେ ବିଜେପି ମୁହାଁ। 81 ବିଧାୟକଙ୍କ ସହ ସରକାର କରିପାରେ ବିଜେପି। ହଁ ଆଜ୍ଞା, ଏମିତି କିଛି ଏବେ ଘଟିବାକୁ ଯାଉଛି। ଚଳିତ ନିର୍ବାଚନ ରେ ବିଜେଡ଼ିର ଗଡ଼କୁ ଭାଙ୍ଗିଛି ବିଜେପି। ଯେଉଁଠି ବିଜେଡ଼ି ଜିତୁଥିଲା ସେଠାରେ ଏବେ ସ୍ଥିତି ଅଲଗା। ଗୋଟେ ପ୍ରକାରର କହିବାକୁ ଗଲେ ଏବେ ବିଜେଡ଼ି ଗଡ଼ ଗେରୁଆମୟ। ଚଳିତ ନିର୍ବାଚନରେ ବିଜେପି 78, ବିଜେଡ଼ି 51, କଂଗ୍ରେସ 14 ବିଧାନସଭା ଆସନ ହାତେଇଥିବା ବେଳେ ଅନ୍ୟାନ୍ୟଙ୍କ ଖାତାକୁ ଯାଇଥିଲା 4 ଆସନ। ଚଳିତ ନିର୍ବାଚନରେ ସବୁଠାରୁ ବଡ଼ କଥା ହେଲା 3 ଆସନରେ ବିଜେଡ଼ିକୁ କଡ଼ା ଟକ୍କର ଦେଇଥିଲେ ସ୍ୱାଧୀନ ପ୍ରାର୍ଥୀ। ବିଜେପିରୁ ଟିକେଟ୍ ନ ପାଇବା ପରେ ଧର୍ମଶାଳାରୁ ହିମାଂଶୁ ଶେଖର ସାହୁ, ବଡ଼ମ୍ବାରୁ ବିଜୟ କୁମାର ଦଳ ବେହେରା ଓ ମାହାଙ୍ଗାରୁ ଶାରଦା ପ୍ରଧାନ ବିଜେଡ଼ିକୁ ହରାଇଥିଲେ। ସବୁଠାରୁ ଚର୍ଚ୍ଚାରେ ଥିଲା ଯାଜପୁରର ଧର୍ମଶାଳା ଆସନ। ଏଠାରେ ବିଜେଡ଼ି ଗଡ଼ କୁହାଯାଉଥିବା ଧର୍ମଶାଳାରେ ପ୍ରଣବ ବଳବନ୍ତରାୟଙ୍କୁ ନାକେଦମ କରିଥିଲେ ହିମାଂଶୁ। ଏଠାରେ ହିମାଂଶୁ ପାଖାପାଖି 4000 ଭୋଟରେ ପ୍ରଣବଙ୍କୁ ହରାଇଥିଲେ। ସେହିପରି ବିଜେଡ଼ି ଗଡ଼ କୁହାଯାଉଥିବା ମାହାଙ୍ଗାରେ ମଧ୍ୟ ବିଜେଡ଼ି ପ୍ରାର୍ଥୀ ଅଙ୍କିତ ଜେନାଙ୍କୁ ହରାଇଥିଲେ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନ। ଅନ୍ୟପଟେ ବିଜେଡ଼ି ପ୍ରାର୍ଥୀ ଦେବୀ ମିଶ୍ରଙ୍କୁ ବଡ଼ମ୍ବାରେ ହରାଇଥିଲେ ବିଜୟ କୁମାର ଦଳ ବେହେରା। ସବୁଠାରୁ ବଡ଼ କଥା ହେଲା ଯେଉଁ 3 ସ୍ୱାଧୀନ ବିଧାୟକ ଚଳିତ ଥର ବାଜିମାତ କରିଛନ୍ତି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଥିଲେ। ତେଣୁ ଏହି 3 ବିଧାୟକ ଏବେ ଭାଜପା ମୁହାଁ। ଧର୍ମଶାଳାର ହିମାଂଶୁ ଶେଖର ସାହୁ ଏକ ପ୍ରକାରର ବିଜେପିରେ ମିଶିଥିବା ବେଳେ ବିଜୟ ଦଳ ବେହେରା ମଧ୍ୟ ବିଜେପିରେ ମିଶିସାରିଲେଣି। ଏବେ ଖାଲି ଅପେକ୍ଷା କେବେ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ ବିଜେପିରେ ମିଶୁଛନ୍ତି। ସେ ମଧ୍ୟ ଖୁବ୍ ଶୀଘ୍ର ଭାଜପାରେ ଯୋଗ ଦେବେ ବୋଲି ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ଦି ମିଡ଼ିଆ ଟକ୍।